ଭାରତବର୍ଷର ରାଜନୀତି କ୍ଷେତ୍ରରେ ଡକ୍ଟର ଗିରିଧର ଗମାଙ୍ଗଙ୍କର ଦଖଲବାଜିଟା ସାରା ଭାରତବର୍ଷ ଜାନ୍ସି। ଆଉ ଯଦି ରାଜନୀତିର କଥା କହେମା ବେଲେ ସେ ନିଶ୍ଚିତ ରୂପରେ ଜଣେ ସବୁବେଳେ ଚର୍ଚ୍ଚା ଥି ଆସୁଥିବାର ରାଜନୀତିଜ୍ଞ ଆନ୍। ରାଜନୀତିକେ ହୃଦୟରେ ସାଇତି କରି ଲୋକର ଭିତରେ ବାଣ୍ଟବାର କାରନାମା ଯଦି କାରଣ ଜହ ଗୁର୍ଦୁଟି ଅଛି ସେଟା ହେଉଛି ଡକ୍ଟର ଗିରିଧର ଗମାଙ୍ଗ। ଆଉ ତାଙ୍କର ଉନିହା ପରିଚୟଟା ହେଉଛି ଯେ ସେ ଜଣେ ସୁନ୍ଦର ଶୃଙ୍ଖଳିତ ବାଦ୍ୟଯନ୍ତ୍ର ଶିଳ୍ପୀ ସଙ୍ଗୀତଜ୍ଞ ଯେ ଏଯାବତ୍ ସଙ୍ଗୀତ ଲାଗି 9ଟା ଦେଶ ପରିଭ୍ରମଣ କରିସାରିଛନ୍। ତାଙ୍କର ବାଦ୍ୟ ଜରିଆରେ ସେ ବାଦ୍ୟ ନାଁ ହେଉଛି ଢାପ ଆଉ ସେ ଜିଲ୍ଲା ନାଁ ହେଉଛି କୋରାପୁଟ ଯେନ ଆଦିବାସୀ ଲୋକନୃତ୍ୟ ଲୋକବାଦ୍ୟ ଲୋକ ସଂସ୍କୃତିର ଗୋଟିଏ ଗନ୍ତାଘର ହେଉଛି କୋରାପୁଟ ଜିଲ୍ଲା। ତାହାକେ କେହି ନାଇଁ ଜାଣିଥାଏ ଆଗରୁ ଯେତେବେଳେ ଗିରିଧର ଗମାଙ୍ଗ ଡକ୍ଟର ଗିରିଧର ଗମାଙ୍ଗ ଢାପ ଜରିଆରେ ବଜାବାର ଆରମ୍ଭ କଲେ ସେତେବେଳେ ସେନ ଥିବା ଲୁକାୟିତ ପ୍ରତିଭାମାନେ ଭଟାକେ ବି ଆସିଲେ ଚାଲ୍ଲା ନାଚ ଗାନାର ସେ ମେହଫିଲ ଜମ୍ଲା। ଗୁର୍ଦୁଟେ ଭାରତବର୍ଷର ବ୍ୟତୀତ ଗୁର୍ଦୁଟେ ବିଦେଶରେ ବି ଆମର ନାଚ ଗୀତ ଇ କୋରାପୁଟ ଜିଲ୍ଲାର ଲୁକେ ତାକେ ଗ୍ରହଣ କଲେ। ଆଉ ସେଇଟା ଥିଲା ନିହାତି ଅତି ମିଠା ମିଠା ବହୁ ସୁନ୍ଦର ସଙ୍ଗୀତ ଦେଶିଆ ଗୀତ ଯେନ୍ଟା କୋରାପୁଟ ଅଞ୍ଚଳରେ କେବଳ ଦେଖ୍ବାକେ ମିଲ୍ସି। ତାଙ୍କର ସେ ସରଳ ଜୀବନଯାପନ ଶୈଳୀରେ ଗୁଥି ହେଇଥିବା ସଂସ୍କୃତି ଫଟିକ ଦିଶି ସଫା ଦିଶି ସୁନ୍ଦର ଲାଗ୍ସି ଦେଖିଲେ କାନ ପବିତ୍ର ହେସି ମନ ଯେ ଭରି ଯାଏସି। ତ ଆସୁନ୍ ଆଜି ଭେଟମା ସେ ବିଶିଷ୍ଟ କଳାକାର ସେ ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଯେ ନିଜର ପରିଚୟ କେବେ ଉନିହାକୁ ଦେବାର୍ ଲାଗି ନିଜର ପ୍ରତିଭାକେ ଅଲଗା ଲୋକକୁ ଜଣାବାର୍ ଲାଗି କେବେ ନାଇଁ ଚାହିଁ ଆଜି ଆମର ଗହଣରେ ଆମର ଷ୍ଟୁଡ଼ିଓରେ ସେ ଆଜି ଅଛନ୍। ତ ତାଙ୍କରନୁ ପଦେ ଶୁଣବା ତ ଆମେ ଇହାଦେ ଭେଟୁଛୁଁ ସେ ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାରତବର୍ଷର ଜଣେ ଚର୍ଚ୍ଚିତ ରାଜନୀତିଜ୍ଞ ଡକ୍ଟର ଗିରିଧର ଗମାଙ୍ଗ। ତ ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ। ଧନ୍ୟବାଦ। ଆଉ ଆଜି ଆମର ଷ୍ଟୁଡ଼ିଓରେ ଆପଣ ଆସିକିରି ଆମର ସାଙ୍ଗେ ପଦେ କଥା ଲାଗ୍ବାର୍ ଲାଗି ଆମେ ଧନ୍ୟବାଦ ଦେଉଛୁ ଆପଣଙ୍କୁ। ତ କହିବେ ଆଜ୍ଞା ଯେହେତୁ ଆପଣ ରାଜନୀତିର ଗୋଟେ ଦିଗନ୍ତ ପୁରୁଷ ଆନ୍ ଆଉ ସଙ୍ଗୀତଜ୍ଞ ହିସାବରେ ବି ଜୀବନର ପ୍ରାୟ 40 ବରଷ ଆପଣ ଆମର ଅଞ୍ଚଳର କଳା ସଂସ୍କୃତିକେ ଦେଇଛନ୍। ଆଉ ଯେନୁ ଆପଣ ଆଇଛନ୍ ସେଟା ପଶ୍ଚିମାଞ୍ଚଳର ଗୋଟେ ପ୍ରାନ୍ତ ଆଏ ଆଦିବାସୀ ବହୁଳ ସଂସ୍କୃତିର ପୀଠ ଆଏ ସେଟା। ତ ଇ ରାଜନୀତି ଆଉ ସଙ୍ଗୀତ ବାଦ୍ୟ ନାଚ ଗୀତ ଲେଖା କବିତା ଇ ଦୁହିଥିର ମିଶ୍ରଣରେ ଆପଣ ପାଇଛନ୍ କାଣା? ମୁଁ ପାଇଛି ଲୋକଙ୍କର ରାଜନୀତି କ୍ଷେତ୍ର ହଉ କଳା କ୍ଷେତ୍ରରେ ହଉ ଗ୍ରହଣଯୋଗ୍ୟ ହେଇଛି। ଗ୍ରହଣଯୋଗ୍ୟ ହେଉଛି ଗଣତନ୍ତ୍ର ସଙ୍ଗୀତ ହଉ ସାହିତ୍ୟ ହଉ ସାମାଜିକ ଜୀବନ ହଉ ଏବଂ ଯେକୌଣସି କ୍ଷେତ୍ରରେ ମଧ୍ୟ ଗ୍ରହଣଯୋଗ୍ୟ ହେଉଛି ଗଣତନ୍ତ୍ର ନିଶ୍ଚିତ ଭାବେ ଗୋଟିଏ ଯେ ଅଦୃଶ୍ୟ ଶକ୍ତି ମୁଁ କହିବି ଆଜ୍ଞା ସେ ଗ୍ରହଣଯୋଗ୍ୟ ଯେତେବେଳେ ହେଇଯିବ ମୁଁ ଭାବୁଛି ସଙ୍ଗୀତ କରନ୍ତୁ ରାଜନୀତି କରନ୍ତୁ କିମ୍ବା ସାମାଜିକ ଜୀବନ ଭିତରେ ରୁହନ୍ତୁ ଏହାକୁ ମୁଁ ଦୀର୍ଘ 50 ବର୍ଷ ଧରି ରାଜନୀତି କ୍ଷେତ୍ରରେ ସଙ୍ଗୀତରେ 25 ବର୍ଷ ଉର୍ଦ୍ଧ ଏବଂ ଜଣେ ପଚାରିଲେ ବୟସ କେତେ ତୁମର ମୁଁ କହିଥିଲି ଯେ 75, 85 ଏବଂ 25 ଯେତେବେଳେ ଜଣେ ପଚାରିଥିଲେ ସେ ପଚାରିଲେ ଏଇଟା କ'ଣ ମୁଁ କହିଲି ପ୍ରକୃତ ବୟସ ହେଉଛି ମୋର 75 ଉର୍ଦ୍ଧ ହେଲାଣି ରାଜନୀତି ପ୍ରାୟ 45 ବର୍ଷ ଉର୍ଦ୍ଧ ହେଲାଣି ଏବଂ କଳାକାର ଜୀବନ 25 ବର୍ଷ ଉର୍ଦ୍ଧ ଆଜ୍ଞା ତେଣୁ ମୋର 3ଟି ଜୀବନ ଆଜ୍ଞା ଏ 3ଟି ଭିତରେ ସାମାଜିକ ଜୀବନ ଯେଉଁଟା ରହିଛି ମୋର
ମୁଁ ସରଳ ନୁହେଁ, ସରଳତା ଅଛି। ତେଣୁ ସ୍ଥାନ କାଳ ପାତ୍ର ଭିତରେ ମୁଁ ରାଜନୀତି କରେ କିମ୍ବା ସଙ୍ଗୀତ କରେ, ଯାହା ମୋ ଉପରେ ନିର୍ଭର କରୁଛି। ତେଣୁ ଯେଉଁଠି ଗ୍ରହଣଯୋଗ୍ୟ ହେବ ନାହିଁ, ନା ରାଜନୀତି କରେ, ନା ସମାଜ ଭିତରେ ବୁଲେ, କିମ୍ବା ସଙ୍ଗୀତ କରେ। ତେବେ ଏ ଦୁଇଟି ମିଶ୍ରଣ କିଭଳି ଭାବରେ ହେଲା, କେମିତି ସମ୍ଭବ ପରି ହେଲା, ଏଇଟା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ। ଉତ୍ତର ମୋର ହେଲା ଯେ ରାଜନୀତି ଲୋକଙ୍କ ପାଇଁ, ସଙ୍ଗୀତ ମଧ୍ୟ ଲୋକଙ୍କ ପାଇଁ, ଏବଂ ଯେ ସାମାଜିକ ଜୀବନ ଭିତରେ ଜଣେ ବ୍ୟକ୍ତି ହିସାବରେ ବଞ୍ଚିବା ପାଇଁ ମଧ୍ୟ ନିଶ୍ଚିତ ଭାବେ ଏ ଦୁଇଟିର ଆବଶ୍ୟକତା ରହିଛି। ତାକୁ କହନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିର ଯେଉଁଟାକି ଇଂଲିଶରେ କହିବେ ହ୍ୟୁମାନ୍ ଭାଲ୍ୟୁ ଅଛି। ହେଲେ ଭାଲ୍ୟୁ ଏଡ଼ିସନ୍ଟା ହେଲା ଆପଣ ପଦବୀ ହେଲା, ଯାହା ଯାହା ରହିଛି ସାମାଜିକ ଜୀବନ ଭିତରେ ସେଇଆ ରହିଛି। ଭାଲ୍ୟୁ ଏଡ଼ିସନ୍ଟା ହେଲା କଲଚର୍, ଯେ କଲଚର୍ ଏମିତି ଗୋଟେ ଯେ ଶକ୍ତି, ସେ ରାଜନୀତିରେ ହଉ, ସଙ୍ଗୀତରେ ହଉ, ସାମାଜିକ ଜୀବନ ଭିତରେ ହଉ, ସେ କଲଚର୍ଟା ଡେଭଲପମେଣ୍ଟ କରିବେ ନାହିଁ ତେବେ ସଫଳ କେଉଁଠି ହେଇପାରିବେ ନାହିଁ। ମୁଁ ରାଜନୀତି କରିକି ନେତା ହେଇପାରିନି, ସଙ୍ଗୀତ କରୁଛି ଯେ ସଙ୍ଗୀତ ନିର୍ଦ୍ଦେଶକ ନୁହେଁ, ଏବଂ ସାଧାରଣ ଭାବରେ ରହୁଛି ମୁଁ ସାଧାରଣ ନୁହେଁ। ତେଣୁ ଏ ତିନୋଟି ଜୀବନ ଯେତେବେଳେ ମିଶି ଦେଇପାରୁଛି ମୋ ପାଇଁ ସମ୍ଭବ ହୋଇଛି, ଏବଂ ଦୀର୍ଘ ଏତେ ବର୍ଷ ଧରି ରାଜନୀତି ଏବଂ ଯେ ସଙ୍ଗୀତ ଏ ଦୁଇଟି ମିଶ୍ରଣକୁ ଯଦି ଯେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛି, ମୁଁ ଭାବୁଛି ଗଣତନ୍ତ୍ରରେ ଏ ମାଧ୍ୟମଟା ବହୁତ ବଡ଼ ମାଧ୍ୟମ, ସେ ମାଧ୍ୟମ ଯାହା ପାଖରେ ଅଛି ନିଶ୍ଚିତ ଭାବେ ସେ ଆଗକୁ ଯିବ, ନିଶ୍ଚିତ ନିଶ୍ଚିତ ସାମାଜିକ ଜୀବନ ଭିତରେ। ଆଜ୍ଞା, ତେଣୁ ନିଶ୍ଚିତ ଭାବେ କହିବି ଯେ ପଶ୍ଚିମାଞ୍ଚଳ ରହିଛି, ଏ ଟିଭି ପ୍ରଥମେ ତ ଆରମ୍ଭ ପୂର୍ବରୁ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇଟା ମୋର ସୌଭାଗ୍ୟ ହେଲେ କହିବି। ଆଜି ପୁଣି ଷ୍ଟୁଡ଼ିଓକୁ ମୁଁ ଆସିଛି, ମୋର ଖୁସି ଲାଗିଲା ଆଜ୍ଞା ଦେଖିଲି। ଏହାର ଦିଗନ୍ତ ବହୁତ ଅଛି, ବିଶେଷକରି ପଶ୍ଚିମାଞ୍ଚଳ ପାଇଁ, ଖାଲି ରାଜନୀତି କ୍ଷେତ୍ର ନୁହେଁ, ସାମାଜିକ ଜୀବନ କ୍ଷେତ୍ର ନୁହେଁ। ଗୋଟେ ଲୁକାୟତ ପ୍ରତିଭା ଯେମିତି ସଙ୍ଗୀତରେ ରହିଛି, ସେମିତି ଏମିତି ଯେ ଲୁକାୟତ ଜିନିଷ ଗୁଡ଼ିକ ରହିଛି ପଶ୍ଚିମାଞ୍ଚଳରେ, ଯେଉଁଟାକି ଯେ ତା' ଇତିହାସ ହଉ, ସାମାଜିକ ଜୀବନ ହଉ, ବିଶେଷ କରି ଏ ଅଞ୍ଚଳ ଏମିତି ଗୋଟେ ଅଞ୍ଚଳ ଯେଉଁଠିକି ଗୁମ୍ଫା ଭରିକି ରହିଛି, ଝରଣା ଅଛି, ପଥର ଅଛି, ତା'ର ଗବେଷଣା ପତ୍ର ମଧ୍ୟ କରାଯାଇଛି, ଏବଂ ଲୋକଲୋଚନକୁ ମଧ୍ୟ ଆସିପାରିନାହିଁ। ଆଜ୍ଞା, ଆସିବା ଚେଷ୍ଟା ବି କେହି କରିନାହାନ୍ତି। ଆଜ୍ଞା, କାରଣ ଯେ ଏହି ଅଞ୍ଚଳ ବିଶେଷ କରି ପଶ୍ଚିମାଞ୍ଚଳ ହଉ, ଦକ୍ଷିଣାଞ୍ଚଳ ହଉ, କିମ୍ବା ଉତ୍ତରାଞ୍ଚଳ ହଉ, ସେଠି ଯେଉଁଟାକି ଆର୍କିଓଲୋଜିକାଲି ଇଭିଡ଼େନ୍ସ ବୋଲି ଗୋଟେ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଯେ କେଉଁ କେଉଁ ପାଖରେ ଆମର ଅତୀତର ଯେ ଇଭିଡ଼େନ୍ସ ରହିଛି, ତାକୁ ନିଶ୍ଚିତ ଭାବେ ପଶ୍ଚିମାଞ୍ଚଳ ନେଇକି ଆସିବ ବୋଲି ଭାବୁଛୁ ମୁଁ। କାରଣ ଏହା ଦିଗନ୍ତ ଯେତେବେଳେ ବଢ଼ି ବଢ଼ି ଯିବ, ଯେତିକି ଗୁମ୍ଫା ରହିଛି, ଯେତିକି ଝରଣା ରହିଛି, ଯେତିକି ପଥର ଅଛି, ପଥର ରୂପ ଅଛି, ଦେଖୁଛୁ ରୂପ ଅଛି, କିନ୍ତୁ ରୂପ ଭିତରେ ଯେ ଏମିତି ବି ଯେ ରୂପ ଗୁଡ଼ିକ ଅଛି, ତାକୁ କ୍ୟାମେରା ବ୍ୟତୀତ ଏମିତି ଆଖି ଦେଖିଲେ ଜଣାପଡ଼ିବନି। ଯେଉଁଟାକି ସେ ମୁଁ ରିସର୍ଚ୍ଚ କରୁଛି ବର୍ତ୍ତମାନ, ଯେ ପଥରରେ ରୂପ ଯେଉଁ ରହିଛି ସେ ଲେଖିଲା କିଏ, ଯେଉଁଟାକି ପ୍ରିମିଟିଭ୍ ଆର୍ଟ କହିଲେ, ଯେଉଁମାନେ ଗୁମ୍ଫା ଭିତରେ ଯେଉଁ ପ୍ରିମିଟିଭ୍ ଲୋକ ଲେଖିଲେ ପ୍ରିମିଟିଭ୍ ଆର୍ଟ ହେଲା, କିନ୍ତୁ ଏନ୍ସିଏଣ୍ଟ ଆର୍ଟ କେଉଁଟା? ଏନ୍ସିଏଣ୍ଟ ଆର୍ଟ ହେଉଛି ପଥର, ହେଉଛି ଏନ୍ସିଏଣ୍ଟ ପଥର, ହେଉଛି ପୃଥିବୀ ହେଉଛି ଏନ୍ସିଏଣ୍ଟ, ସେଥିରେ ଯେଉଁ ପଥର ଗୁଡ଼ିକ ରହିଛି ଆର୍ଟ ମଧ୍ୟ ଏନ୍ସିଏଣ୍ଟ। ତେଣୁ ମୁଁ ଦେଖୁଛି ପଶ୍ଚିମାଞ୍ଚଳରେ ଯେତିକି ମୁଁ ଦେଖି ଆସିଛି, ପର୍ବ ସମୟ ନିଶ୍ଚିତ ଭାବେ ଆଲୋକପାତ ହେବ ଏହାପରେ। ମୁଁ ତ ଆଶା କରିବି ଯେ ପଶ୍ଚିମାଞ୍ଚଳ ଯେ ଟିଭି ଯେ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ବାଦ୍ୟ, ଲୋକ ସଙ୍ଗୀତ, ସଙ୍ଗୀତ ଏଇଟା ସଂସ୍କୃତିଟା, ଏଇଟାକେ ନେଇକିରି ଚାଲବା, ଏଇଟା ଏଇଟା ସଂସ୍କୃତି, ଏ ସଂସ୍କୃତି ସେଥିପାଇଁ କାହିଁକି କହୁଛି ପଶ୍ଚିମାଞ୍ଚଳ ଗୋଟେ ଆପଣଙ୍କର କହିବାର ହିସାବରେ ଗୋଟେ ଇଞ୍ଜିନ୍ ହେବ, ପଶ୍ଚିମାଞ୍ଚଳ ଟିଭି ଗୋଟେ ଇଞ୍ଜିନ୍ ହେବା, ଆଉ ତାର ଡବା ମାନେ ହେବେ ବାଦ୍ୟ ସଙ୍ଗୀତ ନୃତ୍ୟ ଗୀତ, ନାଁଟା ପଶ୍ଚିମାଞ୍ଚଳ। ଆଜ୍ଞା, କିନ୍ତୁ ଏହାର ଅଞ୍ଚଳ ନାହିଁ। ଆଜ୍ଞା, କାରଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ କ୍ରସ୍ କରିଯାଉ ଯେତେବେଳେ, ସେ ପଶ୍ଚିମ ଭିତରେ ସୀମାତ ରହିବନି କି ଦକ୍ଷିଣ ରହିନି ଉତ୍ତର ନାହିଁ, ସେ ପୃଥିବୀ ଯେତେବେଳେ ପହଞ୍ଚି ପାରୁଛି ସେଟା ନାମଟା ପଶ୍ଚିମାଞ୍ଚଳ। ଆଜ୍ଞା, ତେଣୁ ଏ ପଶ୍ଚିମାଞ୍ଚଳ ଗୋଟେ ଦିଗନ୍ତ ଦେବ,
যে আর্ট অ্যান্ড কালচার উপরে যেতপর্যন্ত আমি তাকে যে লোক জনাইবা না যে গুফার মানুষ মানে সে গুফা কোটি অছি আর্ট কোটি লেখা হয়েছি এবং তা ইতিহাস কোণ ভূগোল কোণ তা নিশ্চিত করবে আজ্ঞা। কিন্তু সঙ্গীতের মধ্যে কবি পশ্চিমাঞ্চল সঙ্গীত নিশ্চিতভাবে এমিটি গোটে সঙ্গীত যেটা কি বাজা বাজিলে মন নাচি উঠুছি গোড় নাচুছি কারণ সে বাজার পশ্চিমাঞ্চল বাজার যেভাবে ভাবে দক্ষিণের মধ্যে আমাদের আদিবাসী বাজার মধ্যে প্রায় সব সমান কিন্তু ইয়াকু যে এভাবে ভাবে আমি করিবা যেটা কি যে গবেষক হওয়া দরকার কারণ যেত আর্ট অ্যান্ড কালচার যেত কুচি একথা কহিলি কী যে খোঁজু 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 মুখ ঢাপ বজাউছি সে ঢাপটা হচ্ছে আদিবাসী মানে বজাউছি আজ্ঞা গোটে কথা কহবে কে ধাপ যেতবে বাজবার আরম্ভ হল যেত আপন বজালে অশী দশন্ধিরে যেতবে আপন ঢাপ বাদ্যকে নিজর শ্রোতা মানকর সামনাকে আনলে যে ঢাপ এটা গোটে বাদ্য এটা কোরাপুট জেলা নু বিলংস করছে ঢাপ বাজলা বলিকি দেশিয়া নাচ হল কাই এটা কিছু কথা নাই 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 সেমিতি নুহ আজ্ঞা সেমিতি নুহ ঢাপ তো বাজে আউ নিশান বি বাজিব আজ্ঞা তুরি বি বাজে আজ্ঞা এটি যেমিতি বাজছে সেম ট্রেডিশনাল ট্রেডিশনাল অলগা কিন্তু ঢাপটা এমিতি গোটে যে ইনস্ট্রুমেন্ট তাকে মু গবেষণা করেছি সেটি দেবী বাজা আমি কু দেবী বাজা গোটে শক্তি এটির অছে সেটা হচ্ছে শব্দ শক্তি অন্য ইনস্ট্রুমেন্টর আকর্ষণ শক্তি থাকে শ্রুতি মধ্য শক্তি থাকে ভিন্ন ভিন্ন যে শব্দর ইঙ্গিতরে মন ভিতরে প্রভাব লব কিন্তু ঢাপ এমনি গোটে ইনস্ট্রুমেন্ট যেটা কি ইন্টিক্সেটেড সাউন্ড বলে কহতি যেটা কি মাতাল হয়ে গেল যেত জন শুনব মাইন্ডটা এমনি ধরে নিয়ে যাব যেটা কি মু পরীক্ষা করছি যেতবে আমার যে ইয়ে হুয়ে পর্ব হুয়ে কাল সে নৃত্য করতে ঝিউ পিলা মানে হাঁডি পা যা চুরি বাজে নিশান আপ হলে এই তিনোটি বাজি যেত সে যে মুখ হলি নাচতি মুখ মানে আখি বুঝি নাচুঁচ নাচিপি নাচুঁচ আখি বুঝুঁচি সে কে দেবতা লাগুছি মুখ দেবতা কম লাগবে সেটি মু গবেষণা কলি না এতে তিনটি শক্তি কোটা স্পিরিচুয়াল স্পিরিচুয়াল যে শক্তি কোটা ঢাপ হচ্ছে শক্তি আজ্ঞা তেমন তাকে মু ডেভেলপ করি কোণ কলি যে মাল্টিবিট সাউন্ড নেল যেমি শরীর সাত স্বর আছে হল ঠিক যেভাবে ভাবে যে প্রত্যেক ইনস্ট্রুমেন্টে সপ্ত স্বর আছে এবং ঢাপরে সপ্ত স্বর আছে যেটা কি মু উদ্ভাবন করি তাকে যে মাল্টিবিট সাউন্ডে সে হচ্ছে ঢাপ সহ এই তিনটি মিশ্রণ বজি হচ্ছে ওকেজন নিয়ে তাকে মু ক্লাসিক্যাল বি বজাউছি তাকে হিন্দুস্তান ক্লাসিক্যাল কর্ণাটিক ক্লাসিক্যাল ফোক ক্লাসিক্যাল ওয়েস্টার্ন ক্লাসিক্যাল ট্রাইবাল ফোক ক্লাসিক্যাল যেকোন ক্লাসিক্যাল হোক কি নন ক্লাসিক্যাল হোক মু ক্লাসিফাই সঙ্গীত মু করু সঙ্গীত হচ্ছে সঙ্গীত ক্লাসিক্যাল নন ক্লাসিক্যাল যে ফোক ইনস্ট্রুমেন্ট ট্রাইবাল ইনস্ট্রুমেন্ট ইনস্ট্রুমেন্ট ভিন্ন ভিন্ন না আছে কিন্তু সঙ্গীত সমস্ত তেমন মু ক্লাসিফাই করু না কিন্তু মু খোঁজু খোঁজু মন্দির ক্ষেত্রে দেখিলি যে ঢাপটা কেউ পাখে অছি সব নৃত্য অছি সব মন্দির অছি আশ্চর্য লাগুছি খোঁজু খোঁজু গোটে বহিরে মুই পাইলি সে হচ্ছে যে ঢাপ বাজুছি সেটা হচ্ছে গুপ্ত যুগর বাজা আজ্ঞা আজ্ঞা গুপ্ত যুগর বাজা গুপ্ত যুগর বাজা মানে বহু এনসেন্ট ফিফ্থ সিক্স সেঞ্চুরি আজ্ঞা সে গোটে মন্দির গাত্র পাইলে সে বহিরে দেখিলি মুই দেখিলি তাকে রখিছি মু হলে সেইটু যে বাজি বাজি আসছে তার ঢাপর আবশ্যকতা সেতবে বুঝলা বর্তমান বি অছি তার অর্থ এ ইনস্ট্রুমেন্টর গোটে এমিতি প্রভাব আছে আউ সে প্রভাবে বর্তমান প্রভাবিত হচ্ছে তাকে লোক ভাল পাইলে কিন্তু ঢাপটা বাজুছিলা গাঁটা বাজুছিলা লোক নৃত্য করছিলে ইয়ে করছিলে সে করছিলে সে সব বজাউছিলি কিন্তু মু বজাইবাটা হচ্ছে মু সহরে বজাউছি পারফর্ম করছি বিভিন্ন দেশ বিদেশে এবং যেরকম বজাউছি মু নিশ্চিতভাবে অন্যটু ভিন্ন ভিন্ন অর্থ হচ্ছে যেটা সাউন্ড বেস করছে আজ্ঞা যেটা কি রিসার্চ করছি ভিন্ন ভিন্ন তারপর সময় প্রায় কোড়িয়েটি ইনস্ট্রুমেন্ট বজাউছি অন দ্য স্টেজ যেটা নন মিউজিক্যাল ইনস্ট্রুমেন্ট এ নন মিউজিক্যাল ইনস্ট্রুমেন্ট এটা পুরো কোণ ইনস্ট্রুমেন্ট ইনস্ট্রুমেন্ট নন মিউজিক্যাল ইনস্ট্রুমেন্ট কোণ যে মিউজিক্যাল ইনস্ট্রুমেন্ট নুহে তার তো শব্দ দুটি সঙ্গীত থাকে আজ্ঞা হলে জন পচারা যে সাহিত্য সহ সঙ্গীত কোণ সম্পর্ক অছে মু কে দেখ যে সাহিত্য সভাকে আসি সঙ্গীত মু করুছি ভাবুচি সাহিত্য মু জানি
କିନ୍ତୁ ସାହିତ୍ୟ ସଙ୍ଗୀତ ମିଶ୍ର କିଏ କରିଥିଲା ବୋଲି ଯାଉଛନ୍ତି ବାଗଦେବୀ ସରସ୍ୱତୀ, ଗୋଟେ ହାତରେ ବୀଣା ଆଉ ଗୋଟେ ପୁସ୍ତକ, ବୀଣା ପୁସ୍ତକ ରଞ୍ଜିତ ଅଟେ ଅର୍ଥ କ'ଣ? ତାରି ଅର୍ଥ ଆମେ ଦେଖୁଛେ, ଆମେ ଭାବୁଛେ ଅଛି ଅଛି ଧରିଛି ଧରିଛି, ନା ସେ ହେଉଛି ଦିଗ୍ଦର୍ଶନ ଦେଇଥିଲେ ସଙ୍ଗୀତ ଆଉ ସାହିତ୍ୟ ସବୁ ସେ ସରସ୍ୱତୀ ଏବଂ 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 ସେ ସମାଜ ପାଇଁ। ତେବେ ମୁଁ ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ବଜାଉଛି ସେ ଇନ୍ଷ୍ଟ୍ରୁମେଣ୍ଟ ଠାଁ ଗୋଟିଏ ନୁହଁ, ଯେକୌଣସି ଇନ୍ଷ୍ଟ୍ରୁମେଣ୍ଟ ବଜାଇପାରିବି ଶବ୍ଦ ତରଙ୍ଗ ଦେଇକରି, ଯେଉଁ ନନ୍ ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ, ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ଯଦି ବଜାଉଛି ଏଇଟା ହେଉଛି ମୁଁ ପ୍ରେରଣା ଦେଉଛି ଲୋକଙ୍କୁ ଯେ କିଭଳି ଭାବରେ ତୁମେ ଶବ୍ଦକୁ ଗ୍ରହଣ କରିବ ଏବଂ ସଙ୍ଗୀତ ସୃଷ୍ଟି କରିବ। ଆଜ୍ଞା, ତେଣୁକରି ଜଣେ ପଚାରିଲା ତୁମେ ତୁମେ କ'ଣ ଥିଲ? ମୁଁ ସିଏମ୍ ଥିଲି, ବର୍ତ୍ତମାନ କ'ଣ ଅଛ? ମୁଁ ସିଏମ୍ ଅଛି। ସେ କହିଲା ସିଏମ୍ କେମିତି ଅଛ? ମୁଁ କହିଲି କ୍ରିଏଟିଭ୍ ମିଶନ୍, ଆମେ ଚିଫ୍ ମିନିଷ୍ଟର୍ ହଉ ଆଉ କ୍ରିଏଟିଭ୍ ମିଶନ୍ ହେଇଗଲା। ଆଜ୍ଞା ଆଜ୍ଞା, ଆଉ ହେଇଗଲି ଯେହେତୁ ମୁଖ୍ୟମନ୍ତ୍ରୀ ପଦବୀରେ ଥିଲି, କିନ୍ତୁ ସଙ୍ଗୀତରେ ଏକ୍ସ ନାହିଁ, ସଙ୍ଗୀତରେ ଏକ୍ସ ନାହିଁ। ଏକଦମ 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 ବଢ଼ିଆ କଥା, ଏକ୍ସ ନାହିଁ। ଆମର ଶ୍ରୋତା ବି ଜାଣିବାର କଥା କଳାକାର ଏକ୍ସ ଯେ ସଙ୍ଗୀତରେ ରିଟାୟାରମେଣ୍ଟ ନାହିଁ, ନାଇଁ ନାଇଁ ରାଜନୀତିରେ ରିଟାୟାରମେଣ୍ଟ ଅଛି, କଳାର କଳାକାର ଏକ୍ସ ହୁଅନ୍ତିନି। ଆଜ୍ଞା ଆଜ୍ଞା ଆଜ୍ଞା, ତ ମିଠା ମିଠା ଏଇ କଥା ଭିତରେ ଗିରିଧର ଗମାଙ୍କର ଯେନ୍ ଚାଲତି ବାଟ ଶୁଭ ଶୁଭ ହଉ ମଙ୍ଗଲ ହଉ, ସବୁବେଳେ ମହାପୁରୁ ମା ସମଲେଇ ତାଙ୍କୁ ସବୁବେଳେ ଛତର ଉଡ଼େଇ ଢାପିଥାଉ। ସେ ଯେତେବେଳେ ରାଜନୀତିରେ ଯେତେବେଳେ ଆସିଲେ ଆଉ ଆସିଲା ଉତରୁ ପହିଲା ପାର୍ଲିଆମେଣ୍ଟରେ ହେଇକିରି ଯେତେବେଳେ ଦିଲ୍ଲୀ ଲୋକସଭାକେ ଗଲେ ସେତେବେଳେ ତାଙ୍କର ବୟସ କେତେ ହଉଥିଲା? ଆଜ୍ଞା, ସେତେବେଳେ ଆପଣଙ୍କର ବୟସ କେତେ ହଉଥିଲା? ଅଠେଇଶ ଥିଲା। ଆଜ୍ଞା ଆଜ୍ଞା, ଅଠେଇଶ ବରଷ ବୟସଟା ଗୋଟେ ନିଶ୍ଚିତ ରୂପରେ ଗୋଟେ ଏନର୍ଜେଟିକ୍ ବୟସ ଆଏ, ଯେନ କିଛି କରବାର ବୋଧେ ମୂଲ ହେସି ବୋଲି ମୁଁ ଭାବୁଛେ। ବୟସ ସହିତ ତ ଯୋଡ଼ି ହୁଏନି, କାରଣ ରାଜନୀତିରେ ବୟସ ନାହିଁ। ଆଜ୍ଞା, ସିଏ ଯଦି ଯେଉଁଥିପାଇଁ ନିର୍ବାଚିତ ହେଇକି ଅଛନ୍ତି, ଆଜ୍ଞା, ସେଥିପାଇଁ ଯେ ସମୟ ଦେଇପାରିବ, ଆଜ୍ଞା, ଏବଂ କାର୍ଯ୍ୟ କରିବା ଶୈଳୀ ଯଦି ଜାଣିପାରିବ, ଆଜ୍ଞା, ଯଦି ନହେଲେ ଅସୁବିଧା ହେବ। ମୁଁ ଶିଖିଲି, ମୁଁ ଏଇ ଯେତେବେଳେ ମୁଁ ଶିଖି ଆସିଲି, ତେଣୁ ଲୋକେ ମଧ୍ୟ ମୋତେ କୋରାପୁଟ ନଅ ନଅ ଥର ନିର୍ବାଚିତ କରିଛି, ଭାରତ ଭିତରେ ବହୁତ କମ୍ ଅଛନ୍ତି। ଏଥର ମୁଁ ନିର୍ବାଚନ ଲଢ଼ିଲି, ଯେହେତୁ 75 ବର୍ଷରୁ ଉର୍ଦ୍ଧ ଯେଉଁମାନେ ହେଇଗଲୁ ସେମାନଙ୍କୁ ଆଉ ନିର୍ବାଚନ ଲଢ଼ିବାକୁ ଦେଲେ ନାହିଁ, କାରଣ ଯେ ଭୋଟିଂ ଏଜ୍ ଅଛି, ନିର୍ବାଚନ ଲଢ଼ିବା ପାଇଁ ଏଜ୍ ଅଛି, ରିଟାୟାରମେଣ୍ଟ ପାଇଁ ଏଜ୍ ନାହିଁ ରାଜନୀତିରେ। ଆଜ୍ଞା, ପ୍ରଥମ ଥର ବୋଧେ ବିଜେପି କହିଲା ଯେ 75 ଉର୍ଦ୍ଧ ଯେଉଁମାନେ ଅଛନ୍ତି ସେମାନେ ନିର୍ବାଚନ ଲଢ଼ିବେନି, ଆମେ ଲଢ଼ିଲୁନୁ। କିନ୍ତୁ ମୁଁ ନିର୍ବାଚନ ପ୍ରତିନିଧି ବର୍ତ୍ତମାନ ନାହିଁ, କିନ୍ତୁ ପ୍ରତିନିଧିତ୍ୱ କରିବା ଶକ୍ତି ମୋ ପାଖରେ ଅଛି, ତେଣୁ ପ୍ରତିନିଧିତ୍ୱ କରିବା ପ୍ରତିନିଧି ହେବା ଭିତରେ ବହୁତ ଫରକ। ତେଣୁ ମୋର ଯେତିକି କେନ୍ଦ୍ରରେ ନେତାମାନେ ଅଛନ୍ତି, ବିଭିନ୍ନ ଦଳର ଅଛନ୍ତି, ଯିଏ ଯେଉଁ ଦଳର ହୁଅନ୍ତୁ, ଯିଏ ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେ ଲୋକଙ୍କ ପାଇଁ, ରାଜ୍ୟ ପାଇଁ ବା ଦେଶ ପାଇଁ ଯେଉଁ କାମ କରିବାର ମୋର ଅଛି ଅଟକିନି, ସେତେବେଳେ ବର୍ତ୍ତମାନ ଅଟକିବନି। ତେଣୁ ନିର୍ବାଚିତ ହେବା ହିଁ ଦରକାର ସେମିତି ମୋ ପାଇଁ ନାହିଁ, ଏବଂ ମୁଁ ପ୍ରତିନିଧିତ୍ୱ କରିବା ଶକ୍ତି ଯେହେତୁ ମୋ ପାଇଁ ଅଛି, ପ୍ରତିନିଧିତ୍ୱ କରିକି ରହିବି, ଏବଂ ରାଜନୀତି ଯେଉଁ ଦିଗରେ ମୁଁ ଆସିଲି ସେ ହୁଏତ ବ୍ୟତିକ୍ରମ ହୋଇପାରେ। ମୋର ରାଜନୀତିରେ ଆମ୍ବିସନ୍ ନାହିଁ, ଆମ୍ବିସନ୍ ଥାଏ ରାଜନୀତି କରିହେବ କି କରିହେବ, ଯେ କ'ଣ କରିବ ତୁମେ ଏମ୍ ରଖିବ, ଆମ୍ବିସନ୍ ନାହିଁ। ଏମ୍ ରଖିଲେ ଏମିଂ ଏଟ୍ରେ ଯିବ ବା ଏମ୍ରେ ପହଞ୍ଚିବ, ପହଞ୍ଚିବା ଚେଷ୍ଟା କରିବ। ଆମ୍ବିସନ୍ଟା କ'ଣ କରିବ? ମନକୁ ପହଞ୍ଚେଇବ, ଶରୀରକୁ ପହଞ୍ଚେଇବନି, ତୁମେ ପହଞ୍ଚିପାରିବ। ଆଜ୍ଞା, ତେଣୁ ରାଜନୀତି ଆମ୍ବିସନ୍ଟା ବହୁତ ଦିନ ତିଷ୍ଠେନି, ଏମ୍ଟା ତିଷ୍ଠିଯାଏ, ତେଣୁ ଆମ୍ବିସନ୍ ନୁହେଁ ମୁଁ, ଏଇଟା ହେଉଛି ରାଜନୀତି। ଏବଂ ଗୋଟେ ଅଜଣା ପଲ୍ଲୀରେ ଜନ୍ମ ହୋଇକି ଲୋକ ମୋତେ ଯଦି ନ ନଥର ନିର୍ବାଚିତ କରିବେ, କେନ୍ଦ୍ରରେ ମନ୍ତ୍ରୀ ହେବେ 11 ବର୍ଷ ଓଡ଼ିଶାରୁ, ଏବଂ ମୁଖ୍ୟମନ୍ତ୍ରୀ ହେବା, ଗୋଟେ ଅଜଣା ପଲ୍ଲୀରେ ଜନ୍ମ ହୋଇକି ଅଜଣା ବ୍ୟକ୍ତି ଜଣେ ଏତିକି ପହଞ୍ଚିପାରିଲେ, ସେ ଗୋଟେ ଶକ୍ତି ଅଛି, ସେ ଶକ୍ତି ହେଉଛି, ନିଶ୍ଚିତ ଭାବେ କହିବି, ସେ ହେଉଛି ଯେ ପଜିଟିଭ୍ ଥିଙ୍କିଂ ଆଉ ପେସେନ୍ସ, ପେସେନ୍ସ ଆଉ ପ୍ରିନ୍ସିପଲ୍ ଆଉ ପଜିଟିଭ୍ ଥିଙ୍କିଂ। ବୋଲେ ପଜିଟିଭ୍ ଚିନ୍ତା କରିବ ସବୁଟାକୁ, ନେଗେଟିଭ୍ ମୋର ନାହିଁ, ପଜିଟିଭ୍। ସେ ହିସାବରେ ମୁଁ
ଆଜି ପର୍ଯ୍ୟନ୍ତ ନେଇକି ଆସିଛି। ତେଣୁ ଏତିକି ମୁଁ କହିକି ମୋର ବ୍ୟକ୍ତ ଆଜି ମୁଁ ନିଶ୍ଚିତ ଧନ୍ୟବାଦ ଦେଇକି ଆଜ୍ଞା ଯେ ରାଜନୀତିରେ ନେତା ଅଛନ୍ତି ମୋର, ସମସ୍ତେ ମୋ ନେତା ନୁହନ୍ତି, ଏବଂ କଂଗ୍ରେସରେ ଦୀର୍ଘତ ବର୍ଷ ରହିଲି, ବର୍ତ୍ତମାନ ବିଜେପିକୁ ଆସିଲି, କିନ୍ତୁ ଦଳ ତ୍ୟାଗୀ ମୁଁ ନୁହେଁ। ଗୋଟେ ସିଦ୍ଧାନ୍ତବାଦୀ ରାଜନୀତି କରିଥିବା ଫଳରେ ଦଳ ଛାଡ଼ିକି ମୁଁ ଏଠି ଆପଣ ଗୋଟେ ସିଦ୍ଧାନ୍ତ ଆସିକିରି କଂଗ୍ରେସ ସିଦ୍ଧାନ୍ତ ଅଲଗା କିଛି ନାହିଁ ନା ସିଦ୍ଧାନ୍ତ ସେ ସିଦ୍ଧାନ୍ତ ବହୁତ କମ୍ ଲୋକ ଜାଣିଛନ୍ତି, କହିଲେ ମଧ୍ୟ ବୁଝିପାରୁନାହାନ୍ତି, ଆଜ୍ଞା କହିଲେ ମଧ୍ୟ ବୁଝିବା ଚେଷ୍ଟା ବି କରୁନି, ମୁଁ କ'ଣ କରିବି ଆଜ୍ଞା ଯେ ଏମିତି ଗୋଟେ ଅବସ୍ଥା ପହଞ୍ଚିଗଲି। ମୁଁ ଭୁଲ କରିବ ଜଣେ ବ୍ଲେମ୍ ନବ ଗୀତର ମାଙ୍ଗ, ଆଜ୍ଞା ଏଇଟା ହଉଛି ଭାରତ ରାଜନୀତିରେ ଏଇଟା ଗୋଟେ ରହିଗଲା ସୁଦିନ ପାଇଁ ଯେ ଗୋଟିଏ ଭୋଟରେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଗୀର୍ଦ୍ଧକ ଭାଙ୍ଗିଦେଲା ଭୁଲ, କାହିଁକି ପାର୍ଲାମେଣ୍ଟ ରେକର୍ଡ଼ ସେଇଆ କହୁନି, ଷ୍ଟେଟମେଣ୍ଟରେ ଇଏରେ ଲୋକମତରେ ଇଏ ରହିଛି, କିନ୍ତୁ ପାର୍ଲାମେଣ୍ଟ ରେକର୍ଡ଼ ନାହିଁ ସେଇଟା। ପାର୍ଲାମେଣ୍ଟ ରେକର୍ଡ଼ରେ ଯେଉଁଟାକି ପାର୍ଲାମେଣ୍ଟରେ ଅଥେଣ୍ଟିକେଟ୍ ପାର୍ଲାମେଣ୍ଟ ରେକର୍ଡ଼ରେ ସୋପୋଜିନ୍ ସୋଚ ଯିଏକି ନ୍ୟାସନାଲ୍ କନ୍ଫରେନ୍ସର ସିଏ ଏପଟ ଭୋଟ ଡିଫେକ୍ଟ କରି ଭୋଟ ଦେବା ଫଳରେ ଗୋଟିଏ ଭୋଟ ବଢ଼ିଲା ପାର୍ଲାମେଣ୍ଟରେ କନ୍ଫିଡେନ୍ସ ମୋସନରେ ବାଜପେୟୀ ଗଭର୍ଣ୍ଣମେଣ୍ଟ ହଟିଗଲା। ମୋ ଭୋଟ ଆଣ୍ଟି ଡିଫେନ୍ ଲ ଯେଉଁ ଅଛି ପାର୍ଟି ଯେ କହିବ ଯେ ଆଟେଣ୍ଡ କର ବୋଲି ଆଟେଣ୍ଡ କରିବା ବାଧ୍ୟ, ଭୋଟ ଦିଅ ବୋଲି କହିବେ ଭୋଟ ଦେବାକୁ ବାଧ୍ୟ, ଯଦି ଦୁଇଟା ବ୍ୟତିକ୍ରମ ହେବ ସେ ହେଉଛି ଆଣ୍ଟି ଡିଫେକ୍ସନ୍ ହେଇଯିବ, ଡିଫେକ୍ସନ୍ ହେଇଯିବ। ତେଣୁ ମୁଁ ଡିଫେକ୍ସନ୍ ଲରେ ଯାଇକି ପହଞ୍ଚିଲି ଦଳ ହିସାବରେ, ସେ ଦଳ ତ୍ୟାଗ କରି ଗୋଟେ ଭୋଟ ଦେବା ଫଳରେ ତା ଯୋଗୁଁ ଯେ 270 ହେଇଗଲା, ମୋ ଯୋଗୁଁ ନୁହେଁ, ମୁଁ ପାର୍ଟିକି ଭୋଟ ଦେଲି ସେ ପାର୍ଟି ଭାଙ୍ଗି ଏପଟୁ ଦେଲା, କିନ୍ତୁ ମୋ ନାଁଟା ଆସିଲା କାହିଁକି, ଯେହେତୁ ଗୀର୍ଧମ ସମୟ ଯାଇଛନ୍ତି ଆଜ୍ଞା ଡିବେଟ୍ ଚାଲିଲା, ଡିବେଟ୍ ଚାଲିଲା ବର୍ତ୍ତମାନ ବି ଚାଲିଛି, ବର୍ତ୍ତମାନ ୟୁଟ୍ୟୁବ୍ରେ ଦେଖିବେ ସବୁ ଦେଖିବେ ରହିଛି, କିନ୍ତୁ କଣ୍ଟ୍ରାଡିକ୍ସନ୍ ମୁଁ ଦେଉନି, ଯେହେତୁ ବହିଟି ମୁଁ ଯେ ଲେଖୁଛି ସେ ବହିରେ ତଥ୍ୟ ସବୁ ପାର୍ଲାମେଣ୍ଟ ରେକର୍ଡ଼ ସହିତ ଜଜ୍ମେଣ୍ଟ ସହିତ ସବୁ ରଖିଛି, ଯେଉଁଟାକି ରିଲିଜ୍ କରିବି ପ୍ରିଣ୍ଟକୁ ଯିବ, କିନ୍ତୁ ମୁଁ କ୍ଲାରିଫିକେସନ୍ ଦେଉନି। ମୋ ଭାଗ୍ୟରେ ଏମିତି ବି ହେଲା, ଭୁଲ ଜଣେ କରିବ ବ୍ଲେମ୍ ମୁଁ ନେବି, ଆଜ୍ଞା ସେ ଭାରତ ରାଜନୀତିରେ ବୋଧେ ମୁଁ ଗୀର୍ଧକ ମାଙ୍ଗ ରହିଲା, କାରଣ ଏମିତି ଅବସ୍ଥା ପହଞ୍ଚିଛି କାହାକୁ ବୁଝେଇବ, ହେଲା ନେତାମାନେ କାହିଁକି କହୁନାହାନ୍ତି ମୁଁ ଜାଣିନି, ଆଉ ପ୍ରିଣ୍ଟ ମିଡ଼ିଆ କାହିଁକି ଲେଖନ୍ତି ସେ ବି ମୁଁ ଜାଣିନି, କିନ୍ତୁ ଜଣଙ୍କର ତାକତ ଅଛି ସେ କହିଲା, ଯେଉଁଥିପାଇଁ ମୁଁ ଛାଡ଼ିଲି ସେ କଥା କିଏ ବୁଝିଲା, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଲାମେଣ୍ଟରେ ଯେତେବେଳେ 2015 ଡିବେଟ୍ରେ ପାର୍ଟିସିପେଟ୍ କରୁଛନ୍ତି ସମ୍ବିଧାନ ସଭାରେ, ସେଠି କ'ଣ କହିଲେ, ସେ କହିଲେ ଗୀର୍ଧକ ମାଙ୍ଗ ଓଡ଼ିଶା ମୁଖ୍ୟମନ୍ତ୍ରୀ ଥିଲେ, ଦଳ ତାଙ୍କୁ ଡାକିଲା, ସେ ହାଉସ୍ ଆଟେଣ୍ଡ କଲେ, ସ୍ପିକର ଆଲାଓ କଲା, ସେ ଭୋଟ ଦେବା ଭୁଲ କ'ଣ କରିଥିଲା, ମୁଁ ଯେ ମୁଖ୍ୟମନ୍ତ୍ରୀ ଥିଲି ମୁଁ ମଧ୍ୟ ସେ କାମଟା କରିଥାନ୍ତି, ତାରି ଅର୍ଥ ହେଉଛି ଯେ ମୁଁ ଭୁଲ କରିନି, ସେ ଅନୁଭବ କରିଛନ୍ତି, କିନ୍ତୁ ସେ କଥା କହିଲା ପରେ ମୋର ଯେଉଁ ଉଦ୍ଦେଶ୍ୟ ନେଇକି ବିଜେପି ଗଲି ମୁଁ ସେ ପହଞ୍ଚିଲି ସେଠି, ମୋର କିଛି କରିବାରେ ଯେ ନେତା ଆସୁଛନ୍ତି ଯାଉଛି କଥା ହେଉଛି ଏତେ ହେଉଛି, ମୋର ପଦବୀ ପାଇଁ ମୁଁ ଯାଇନି, ଗୋଟିଏ ଚିନ୍ତନ ଭିତରେ ମୁଁ ଥିଲି ଯେଉଁଟାକି ଆଜି ପର୍ଯ୍ୟନ୍ତ ମୋ ବ୍ୟକ୍ତିଗତ ଜୀବନରେ କି ଶାସନ ଦିଗରେ କିମ୍ବା ପାର୍ଲାମେଣ୍ଟରେ ବା କୌଣସି ପାଖରେ କଳାଦାଗ ନାହିଁ, ସେ ଭଗବାନଙ୍କର ବୋଧେ ଆଜ୍ଞା ଯେ ଆଶୀର୍ବାଦ ଆଜ୍ଞା, ଏବଂ ସେଇଟା ମୁଁ ରହିବୁ କାହିଁକି ରହିନାହିଁ, ସେଥିରେ ପାର୍ଲାମେଣ୍ଟ ରେକର୍ଡ଼ ନାହିଁ, ଟିଭିରେ ଅଛି, ପେପର ଅଛି, ସବୁ ଲେଖା ଚାଲିଛି ଚାଲିଛି, ଗୀର୍ଧମ ଭାଙ୍ଗିଦେଲା ବୋଲି କେମିତି ଭାଙ୍ଗିଦେଲା, ଭାଙ୍ଗିଦେବ ପାର୍ଲାମେଣ୍ଟ ଗୋଟେ ଭୋଟ ପାର୍ଲାମେଣ୍ଟ ଭାଙ୍ଗିଯାଏ, ଭାଙ୍ଗିଯିବାଟା ଭାଙ୍ଗିଗଲା କେମିତି, ଏଇ ଯେଉଁ ଚିନ୍ତନଟା ମନ ଭିତରେ ଯେଉଁ ପଲିଟିକାଲ ଆସୁଛି ସେ କ୍ଲାରିଫିକେସନ୍ ହେଇଛି, କ୍ଲାରିଫିକେସନ୍ ହେବ କି ସେ ସବୁଦିନ ପରେ ରହିବ, କାରଣ ସମସ୍ତ ଭାଗ୍ୟରେ ଏଇଆ ହୁଏନି, ଗୋଟେ ଇତିହାସ ପାର୍ଲାମେଣ୍ଟ ହିଷ୍ଟ୍ରି ବୋଲି କହନ୍ତି, ପାର୍ଲାମେଣ୍ଟ ହିଷ୍ଟ୍ରିରେ ଗୀର୍ଧକ ମାନେ ରହିଗଲା, କେମିତି ନେଗେଟିଭ୍ ନାହିଁ ପଜିଟିଭ୍ ରହିଲା, କିନ୍ତୁ ପବ୍ଲିକ୍ ଓପିନିଅନ୍ ନେଗେଟିଭ୍ ଅଛି, ନେଗେଟିଭ୍ କହୁଛନ୍ତି ସିଏ କ୍ଲାରିଫାଇ କରୁନାହାନ୍ତି, କ୍ଲାରିଫାଇ କଲା ମଧ୍ୟ ପାର୍ଲାମେଣ୍ଟରେ କହିଲା ପରେ ମଧ୍ୟ ଯେ ରେକର୍ଡ଼ ଯଦି ନାହିଁ ତଥାପି କହୁଛନ୍ତି ତାକୁ କ'ଣ କରାଯିବ, ମୁଁ କହୁଛି ଠିକ୍ ଅଛି ଏନି ନେଗେଟିଭ୍ ଅଛି ପଜିଟିଭ୍ ଇନ୍ ପଲିଟିକ୍ସ, ମୁଁ କହିଲି ଜଣକୁ କହିଲି ଯେ ବଡ଼ ଇଣ୍ଟରେଷ୍ଟିଂ କଥା କହିଲି, ଜଣେ ନେତାକୁ ତୁମେ ଯଦି ଭଲ ଗୁଣ ଗାନ କରିବ ଯେଲେ ସେ ହେଇଯିବେ, ନେତା ତୁମେ ଯଦି ଖରାପ କହିବ ସେ ନେତା ହେଇଯିବ ବୋଲି, ଆଜ୍ଞା ଠିକ୍ ନା, ତେଣୁ ମୋତେ ଗାଳି କଲେ ମଧ୍ୟ ମୁଁ ନେତା ହେଇଯିବି ବୋଲି, ଯେ ନେଗେଟିଭ୍ ମଧ୍ୟ ମୋ ପାଇଁ ପଜିଟିଭ୍, ତେଣୁ ନେଗେଟିଭ୍ ଇଜ୍ ପଜିଟିଭ୍, ପଜିଟିଭ୍ ଇଜ୍ ପଜିଟିଭ୍, ଯେତେବେଳେ କୌଣସି ନେତା ଆସିଯିବ ସେ ପଲିଟିକ୍ସରେ ଯେ ଟେମ୍ପରେରୀ ନୁହେଁ ପେର୍ମାନେଣ୍ଟ ବି ନୁହେଁ ସେ ରହିବ, ଟେମ୍ପରେରୀ ନାହିଁ କି ପେର୍ମାନେଣ୍ଟ ନୁହେଁ ପଲିଟିକ୍ସ ରହିବ, କାରଣ ଆମେ ହିଷ୍ଟ୍ରି ତିଆରି କରୁଛୁ, ହିଷ୍ଟ୍ରି ଲେଖିନୁ, ହିଷ୍ଟ୍ରି ତିଆରି ହେଲା ରହିଲା, କିନ୍ତୁ ପଜିଟିଭ୍ ମୋତେ ନେଗେଟିଭ୍ ମୋତେ ପାର୍ଲାମେଣ୍ଟ ରେକର୍ଡ଼ ଦେଖେଇ ଦିଅ, ନା ନାହିଁ
ହେଲେ ପାର୍ଲାମେଣ୍ଟରେ କ'ଣ ପଢ଼ିକି କଲେ ନା କରିବି ସେ ପରେ କହିବି କିନ୍ତୁ ଏତିକି କରିବି ମୋ ଶେଷ କରିବି ମୋର ବ୍ୟକ୍ତି ଆଜ୍ଞା ଆଜ୍ଞା ଯେହେତୁ ସଙ୍ଗୀତରେ ମୋର ଗୁରୁ କେହି ନାହାନ୍ତି ମୁଁ ଗୁରୁ ମଧ୍ୟ କାହାର ନୁହେଁ ଆଜ୍ଞା ସଙ୍ଗୀତରେ ତିନି ଜଣ ମୋର ଗୁରୁ ଅଛନ୍ତି ଯେଉଁଟାକି ମଞ୍ଚ ଉପରେ ବସନ୍ତି ଯେ ଗୀତ ଗାଏ ଗୀତର ସ୍ୱର ହେଉଛି ମୋ ଗୁରୁ ଆଜ୍ଞା ଯିଏ ବାଜା ବଜାଏ ବଜେଇବା ଶବ୍ଦ ହେଉଛି ମୋ ଗୁରୁ ଆଜ୍ଞା ଯିଏ ନୃତ୍ୟ କରେ ନୃତ୍ୟର ଶୈଳୀ ହେଉଛି ମୋ ଗୁରୁ ବ୍ୟକ୍ତି ବିଶେଷ ଗୁରୁ ମୋର କେହି ନାହାନ୍ତି ଆଜ୍ଞା ତେଣୁ ବ୍ୟକ୍ତି ବିଶେଷରେ ଗିରିଧର ଗମାଙ୍କର କେହି ଗୁରୁ ନାହିଁ ଆମେ ଶୁଣୁଥିଲା ଭେଟିଲା ଏହାଚିନି ଗିରିଧର ଗମାଙ୍କୁ ସେ କହିଲେ ଯେ ରାଜନୀତି କରୁଛେ କରୁଥିମି ବାକି ସଙ୍ଗୀତ ବି କରୁଛେ କରୁଥିମି ରାଜନୀତିରେ ସେ ପ୍ରତିନିଧିତ୍ୱ କରୁଛନ୍ ଏବଂ ସଙ୍ଗୀତକେ ସେ ତାଙ୍କର ଜୀବନର ଗୋଟେ ବନ୍ଧୁ ହିସାବରେ ନେଇଛନ୍ ଗୋଟେ ନିଜର ଆଇଡଲ୍ ହିସାବରେ ସେ ସଙ୍ଗୀତକେ ନେଇଛନ୍ ସଙ୍ଗୀତକେ ଇହାଦି ବି ସେ ପୂଜା କରୁଛନ୍ ସକାଳ ପାଇଲେ ସଙ୍ଗୀତ ବେଲବୁଡ଼ାକେ ରାତି ଶୋଇଲେ ସଙ୍ଗୀତ ଫେର୍ ଉଠୁନ୍ ସାର୍ ଫେର୍ ସଙ୍ଗୀତ କିନ୍ତୁ ରାଜନୀତିରେ ସେ ପ୍ରତିନିଧିତ୍ୱ କରି ଚାଲିଥିବେ ଯେତେବେଳେ ଯାକେ ସେ ଆମର ସାଙ୍ଗେ ଅଛନ୍ ଆମ ଲୋକଙ୍କୁ ସେ ପ୍ରତିନିଧି ହେଇନପାରେ ହଁ ପ୍ରତିନିଧି ସେ ହେଇନାଇପାରନ୍ କିନ୍ତୁ ପ୍ରତିନିଧିତ୍ୱ କରବାରଟା ସେ ଛାଡ଼ନ୍ ନାହିଁ ପ୍ରତିନିଧିତ୍ୱ ହିଁ ସେ କରବେ ଆଉ ସଙ୍ଗୀତରେ ତାଙ୍କର ଚଲତି ବାଟ ବଢ଼ିଆ ହଉ ଗବେଷଣାତ୍ମକ ସଙ୍ଗୀତ ଆଜ୍ଞା ଗବେଷଣାତ୍ମକ ସଙ୍ଗୀତ ଆଜ୍ଞା ପଶ୍ଚିମାଞ୍ଚଳରେ ଦରବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜ୍ଞା ପଶ୍ଚିମାଞ୍ଚଳର ଟିଭିକି ଆସିକିରି ଆପଣ ଦୀପଦ ଆମର ସାଙ୍ଗେ କଥା ଲାଗିଲେ ଆମର ଶ୍ରୋତାଙ୍କୁ ଆପଣ ସାଙ୍ଗେ ପରିଚୟ କରାବାର ଆମକୁ ଟିକେ ମୌକା ଦେଲେ ବହୁତ ବହୁତ ଧନ୍ୟବାଦ ଆମେ ଆଭାରୀ ହଉ ବହୁତ ବହୁତ ଧନ୍ୟବାଦ ସାର୍ ବହୁତ ବହୁତ ଧନ୍ୟବାଦ ନମସ୍କାର ନମସ୍କାର